ବନ୍ୟା କେତେ ଭୟଙ୍କର ହୋଇପାରେ? ଆମେ ଯେତେବେଳେ ରାଜକନିକାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲୁ ସେ ସମୟରେ ଏଭଳି କିଛି ଦୃଶ୍ୟ ଆମ ଆଖିରେ ପଡ଼ିଲା ଯାହାକୁ ଆପଣଙ୍କୁ ନ ଦେଖି ଆମେ ହୁଏତ ରହିପାରିବୁନୁ। ଏ ଦୃଶ୍ୟ ଦେଖିଲେ ଆପଣମାନଙ୍କ ମଧ୍ୟ ଛାତି ଥରିଯିବ। ବନ୍ୟା ଯୋଗୁଁ ଲୋକମାନଙ୍କ ପାଖରେ ଖାଇବାକୁ ନା କିଛି ଜିନିଷ ଅଛି ନା ସେମାନେ ସେଠି ପ୍ରଶାସନିକ ସହାୟତା କୌଣସି ପାଇପାରିଛନ୍ତି, ଯେଉଁପାଇଁ ବାଧ୍ୟ ହୋଇଛନ୍ତି ପାଣି ଭିତରେ ଟ୍ୟୁବ୍ ମାଧ୍ୟମରେ 5 କିଲୋମିଟର ଭାସି ଭାସି ଆସି ମାର୍କେଟରୁ କିଛି ଶୁଖିଲା ଖାଦ୍ୟ ନେଇ ପୁଣି ଥରେ ଫେରିବା ପାଇଁ। ଆମ ସହିତ ଯେଉଁ ନନ୍ଦୀନଗରର କିଛି ବାସିନ୍ଦା ଅଛନ୍ତି ଯେଉଁମାନେ ପାଣି ସାହାଯ୍ୟ ଟ୍ୟୁବ୍ ସାହାଯ୍ୟରେ ଆସିଛନ୍ତି ପାଣିରେ ଭାସି ଭାସିକା, ତାହେଲେ ଆଲୋଚନା କରିବା। ଆପଣ କେତେ ବାଟ ଏମିତି ଆସିଲେଣି? ଆମେ ସାର୍ 3 କିଲୋମିଟର। 3 କିଲୋମିଟର ଏମିତି ଆସିଲେଣି? ଆଜ୍ଞା। କ'ଣ ଆପଣ ସେଠି ଅସୁବିଧା କ'ଣ ହେଇଛି, କାହିଁକି ଏତେ ବାଟ ଆସୁଛନ୍ତି ପାଣି? ଅସୁବିଧା ଏତିକି ଡଙ୍ଗା ଫଙ୍ଗା ବର୍ତ୍ତମାନ ଏବେ ପଡ଼ ଆଉ ଶୁଖିଲା ଖାଦ୍ୟ ଭଲ ମନ୍ଦ ମେଡ଼ିସିନ ଔଷଧ ନେବା ପାଇଁ ଆସିବା ପାଇଁ ବାଧ୍ୟ ହେଉଛୁ ଆଉ। କେତେ ପରିବାର ସେଠି ଆପଣ ରହୁଛନ୍ତି? ଆମର 150 ପରିବାର ହବ। 150-200 ପରିବାର। ପ୍ରଶାସନ କେହି କିଛି ପହଞ୍ଚି ନାହାନ୍ତି? ନାଇଁ ନାଇଁ ଆସିନି, ପାଣି ବୁଡ଼ି ଯାଇଛି ନା। ହଁ, ଦୁଇ ଦିନ ହେଲାଣି କେହି ପହଞ୍ଚି ନାହାନ୍ତି? ନାଇଁ, ଘର ଭିତରେ ପୁରା ଫୁଲ୍ ପାଣି ହେଇଗଲାଣି ଆଉ ପୁରା ସମସ୍ତେ ତ ଖଟ ଉପରେ ଅଛନ୍ତି। ଆମେ ସ୍ତ୍ରୀ ପିଲା ଭଲ ମନ୍ଦ ଛାଡ଼ି ଛୁଡ଼ିକି ଆସୁଛୁ ଆଉ କ'ଣ କରିବୁ, ଗାଈ ଗୋରୁ ଭଲ ମନ୍ଦ ସମିତ କଥା ବୁଝିବାକୁ ପଡ଼ି, ଖାଇ ନ ଏଇ ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି। ପିଲା ଛୁଆ ଯାହା ଥିଲା ଦୁଇଟା ଚୁଡ଼ା ଫୁଡ଼ା ଭଲ ମନ୍ଦ, ଓଦା ଚୁଡ଼ାକୁ ବି ଭାଜିକି ଖାଇକି ଦେଇକି ଆଇଛି। ଓଦା ଚୁଡ଼ାକୁ ମାନେ ପାଣିରେ ହଟାଦୋଷ ବୁଡ଼ିଛି ଘର ନା, ହଟାଦୋଷ ବୁଡ଼ିଛି ଚାଳ ଘର ଆମର, ନାଇଁ କୋଠା ନାଇଁ କି କିଛି ନାହିଁ। କୋଠା ଘର ମିଳିନି ଆପଣଙ୍କୁ? ଆପଣ ଗାଁରେ କେତେଟା କୋଠା ଘର ଅଛି? ମିଳିଛି ହେଲେ ମୁଁ ନୂଆ ବା ମିଳିନି। ଗମ୍ଭୀର ଭୟ ମଧ୍ୟ ରହିଛି, ଡର ଲାଗୁନି ଯଦି ଟ୍ୟୁବ୍ କେଉଁଠି ଲିକ୍ ହେଇଯାଏ? ଡର ତ ଅଛି, ଜୀବନକୁ ପାଣି ଛଡ଼ାଇ। ହଁ, ଜୀବନକୁ ପାଣି ଛଡ଼ାଇ ଆସିବା ପାଇଁ ବାଧ୍ୟ ହେବ, ନ ହେବ ପିଲା ଛୁଆ ସଂସାର ଅଛି ନା, ସମସ୍ତେ ଦେଖିବାକୁ ପଡ଼ୁଛି ଆଉ। ଯେଉଁ ମାର୍କେଟ ଆସିଲେ କ'ଣ କ'ଣ ନେଲେ ଭାଇ ଟିକେ ଏଠିକି ଆସିବେ, କ'ଣ ନେଲେ ଟିକେ ଦେଖିବା ମାର୍କେଟରୁ? ଆପଣ ଭଲ ମନ୍ଦ ଏଇସବୁ ତ ଧରିଛୁ ଆଉ କ'ଣ ହବ, ଏଇ ଚୁଡ଼ା ବିସ୍କୁଟ ମଶା ଧୂପ ଏଇସବୁ ତ ଧରିଛୁ ସବୁ ଆଉ। ଆପଣ ଦେଖିପାରୁଥିବେ ଗୋଟିଏ ଟ୍ୟୁବ୍ ମାଧ୍ୟମରେ କ'ଣ ଆପଣଙ୍କର କେତେ ପରିବାର ଅଛନ୍ତି, ଆପଣ ଘରେ କିଏ କିଏ ଆଉଛନ୍ତି? ମୋ ପିଲା ଛୁଆ ଭଲ ମନ୍ଦ ବାପା ମା ସମସ୍ତେ ଅଛନ୍ତି। କେତେ ଭୟଭୀତ ଆପଣ, ରାତି ହେଲେ ଆହୁରି ଭୟ ପଡ଼ିଯାଉଥିବ? ଆଜ୍ଞା, ଆଉ କ'ଣ କରିବୁ, ପାଣି ନାଗି ଆମେ ଜଗିକି ରହୁଛୁ ଆଉ। ନିଶ୍ଚିତ ଭାବରେ ଚୁଡ଼ା ବିସ୍କୁଟ ଆଉ ନଡ଼ିଆ ତେଲ ସହିତ ଆଳୁ ମଧ୍ୟ କିଛି ଅଛି, ଆପଣ ଦେଖିପାରୁଥିବେ ଭିଜୁଆଲ। ମୁଁ କ୍ୟାମେରାମ୍ୟାନ କହିବି ସେ ଭିଜୁଆଲଟା ଦେଖେଇବେ ପୁରା, କିଛି ଚୁଡ଼ା ଆଉ ଆଳୁ ଆଉ ଏଇଭଳି କିଛି ଜିନିଷ ଅଛି ଯାହା ଆଜି ଦିନଟା ପରେ କାଲି ପାଇଁ ହୁଏତ ସରିଯାଇଥିବ, ଏଭଳି ସ୍ଥିତିରେ ସମସ୍ତେ ଚଳୁଛନ୍ତି। ତାପରେ ପ୍ରଶାସନିକ ସହାୟତା ପହଞ୍ଚ କେହି ବି ଆପଣଙ୍କୁ ପହଞ୍ଚି ନା? କେହି ଯାଇନାହାନ୍ତି, କେହି ଯାଇନାହାନ୍ତି ଟୋଟାଲ, ସ୍ଥାନୀୟ ଜନପ୍ରତିନିଧି କେହି ବି ନା, କେହି ଆସିନାହାନ୍ତି ନା, ଡଙ୍ଗା ବି ପହଞ୍ଚ କେହି ମାନେ ପକେଇନାହାନ୍ତି, ଏନ୍ଏସ୍ ତରଫରୁ କେହି ପକେଇନାହାନ୍ତି, କେହି ପକେଇନାହାନ୍ତି ନାହିଁ। ଆଚ୍ଛା, ଆପଣମାନେ ଏବେ ଆସନ୍ତୁ, ଯେହେତୁ ଆପଣଙ୍କର ଟ୍ୟୁବ୍ ମଧ୍ୟ ଲିକ୍ ହେଇଯାଇଛି ଆମେ କିଛି ସମୟ ଦେଖୁଥିଲୁ। ଲିକେଜ୍ ହେଲା ଗୋଟେ ସାହାରା ଅଛି ଆଉ, ତିନି ଜଣ ଆଡ଼ଜେଷ୍ଟ କରିବା ପାଇଁ ପହଁରିବା ପାଇଁ ଆଉ ସେଥିପାଇଁ ଆଉ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଯେଉଁ ଜୀବନକୁ ଗୋଟେ ପ୍ରକାର ବାଜି ଲଗେଇ ସେମାନେ ଯାଉଛନ୍ତି, ଏ ଭିଜୁଆଲ ହିଁ ଗୋଟେ ପ୍ରକାର ଦର୍ଶାଉଛି ଯେ ଲୋକମାନେ କେତେ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ହୁଏତ ଏ ଭିଜୁଆଲ ଦେଖିବାର ମଧ୍ୟ ଆବଶ୍ୟକ ରହିଛି, କାରଣ ଏଇ ଯେଉଁ ଜୀବନ ସେମାନଙ୍କର ଆଜି ବାଜି ଲାଗିଛି, ଗୋଟେ ପ୍ରକାର ପାଣି ଭିତରେ ସେମାନେ ନିଜ ଜୀବନକୁ ବିପଦ ଭିତରୁ ଠେଲି କୁମ୍ଭୀର ଭୟ ମଧ୍ୟ ରହିଛି। ତା ଭିତରେ ଏଇ ଟ୍ୟୁବ୍ ସାହାଯ୍ୟରେ ସେମାନେ ପ୍ରାୟ 3 କିଲୋମିଟର ଅଧିକ ବାଟ ଆସିଛନ୍ତି ମାର୍କେଟ ପାଇଁ, ଅର୍ଥାତ୍ କିଛି ଶୁଖିଲା ଖାଦ୍ୟ ସଂଗ୍ରହ ପାଇଁ ଆସିଛନ୍ତି, କାରଣ ସେଠି କୌଣସି ଶୁଖିଲା ଖାଦ୍ୟ ନାହିଁ ଏବଂ ପ୍ରଶାସନିକ ସହାୟତା ନାହିଁ, ତ ସେଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଏଭଳି ପାଣି ଭିତରେ ଟ୍ୟୁବ୍ ସାହାଯ୍ୟରେ 5 କିଲୋମିଟର 3 କିଲୋମିଟର ଆସିବା ପାଇଁ ମାର୍କେଟକୁ, ଏବଂ ମାର୍କେଟରୁ ଯାହା କିଛି ଶୁଖିଲା ଖାଦ୍ୟ ନେଉଛନ୍ତି ସେଥିରେ ତାଙ୍କ ପରିବାର ଚଳୁଛି ଗୋଟିଏ ଦିନ। ଯାହା ଆଜି ନେଇଛନ୍ତି କାଲିକି ତାହା ସରିଯାଇଥିବ, ପୁଣି କାଲି ପାଇଁ ଆହୁରି ଗୋଟେ ଚିନ୍ତା ବଢ଼ିଯିବ କିଭଳି କାଲି ପୁଣି ଆସିବେ। ତ ଏ ଯେଉଁ ରୀତିମତ ଗୋଟିଏ ପ୍ରକାର ଯୁଦ୍ଧ ଚାଲିଛି ଜୀବନ ସହ, ଏହାର କେବଳ ଅନ୍ତ ହେବ ଯେତେବେଳେ ପ୍ରଶାସନ ସେମାନଙ୍କ ପହଞ୍ଚିବ। ଦୀର୍ଘ 2 ଦିନ ହେଲାଣି ତାପରେ ପ୍ରଶାସନ ପହଞ୍ଚିନି କେଉଁ ନା କେଉଁଠି। ପ୍ରଶାସନର ଯେଉଁ କଥା କୁହାଯାଉଛି ଯେ ସରକାର ସବୁ ପ୍ରକାର ସୁବିଧା କରୁଛନ୍ତି, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ସୁବିଧା ପାଇଁ ସରକାର ସବୁକିଛି କରୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବତା କ'ଣ ତାହା ଏଥିରୁ ଜଣାପଡ଼ୁଛି ଯେ ସରକାର କେତେ ଦୂର ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାଗ୍ରସ୍ତ, କିଭଳି ତାଙ୍କୁ ସାହାଯ୍ୟ ସହଯୋଗ କରାହେଉଛି ତାହା ଏଥିରୁ ଜଣାପଡ଼ୁଛି। ଯେତେବେଳେ ଯେଉଁ ନନ୍ଦପୁରର ଲୋକମାନେ ଆସୁଛନ୍ତି ବାହାରକୁ, ସେମାନେ ଆସି ମାର୍କେଟିଂ ପାଇଁ ଟ୍ୟୁବ୍ ମାଧ୍ୟମରେ ଏତେ ବାଟ ଆସୁଛନ୍ତି, ଭିଜୁଆଲ ହିଁ ତାର ବୟାନ କରୁଛି। ଦେଖିପାରୁଥିବେ ପୁରା ଅଥଳ ପାଣି ଭିତରେ ହାତରେ ଟ୍ୟୁବ୍ ସାହାଯ୍ୟରେ ସେମାନେ ଯାଉଛନ୍ତି, ଏବଂ ଯଦି ଟ୍ୟୁବ୍ କେଉଁଠି ଲିକ୍ ହୋଇଯାଏ ତାହେଲେ କି ଅବସ୍ଥା ହେବ ଆପଣମାନେ ଭାବିପାରୁଥିବେ। ଯାହା ଆମେ ମଧ୍ୟ କିଛି ସମୟ ପୂର୍ବରୁ ଜାଣିବାକୁ ପାଇଲୁ ତା ଟ୍ୟୁବ୍ରେ ମଧ୍ୟ କିଛିଟା ଲିକ୍ ହୋଇଛି, ଆଉ ଯଦି
ଏଇ ଲିକ୍ ଗୋଟେ ହୋଇ ଯଦି ବଡ଼ ଲିକ୍ ହୁଏ ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନ ମଧ୍ୟ ଯାଇପାରେ, ଅର୍ଥାତ୍ ଯେଉଁ ପାଣି ସୁଅରେ ସେ କେଉଁଠିକି ମାନେ ଭାସି ଯାଇପାରନ୍ତି, ଏହା ଗୋଟିଏ ମଧ୍ୟ ଦୁର୍ଘଟଣା ଘଟିପାରେ। ଏଭଳି ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ସେମାନଙ୍କ ନିଜ ପରିବାର ପାଇଁ ଆସିବାକୁ ବାଧ୍ୟ ହୋଇଛନ୍ତି। ମେଡ଼ିସିନ୍ ନାହିଁ ସେମାନଙ୍କ ପାଖରେ, ପରିବାର କିଛି ସଦସ୍ୟ ଦେହ ମଧ୍ୟ ଖରାପ ହୋଇଛି, ମେଡ଼ିସିନ୍ ନାହିଁ, ବାଧ୍ୟ ହୋଇଛନ୍ତି ସେମାନେ ଆସିବା ପାଇଁ କେବଳ ମେଡ଼ିସିନ୍ କିଛି ଶୁଖିଲା ଖାଦ୍ୟ ନେଇଯିବା ପାଇଁ। ମୋ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଲଗାତାର ଭାବରେ ଆପଣଙ୍କୁ ଏହି ଭିଜୁଆଲ୍ ଦେଖାଉଛନ୍ତି କିଭଳି ଭାବରେ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଏହି ବନ୍ୟା ଦୁର୍ଦ୍ଦଶାକୁ ସାମ୍ନା କରୁଛନ୍ତି, ବନ୍ୟା ଦୁର୍ଦ୍ଦଶା ସହ ଯୁଦ୍ଧ କରୁଛନ୍ତି। ଆଉ କିଛି ଏଠି ଯୁବକ ଅଛନ୍ତି ଯେଉଁମାନେ ଏହି ବନ୍ୟା ପରିସ୍ଥିତିକୁ ଏଠି ବୁଝିଛନ୍ତି, ଦେଖିଛନ୍ତି ପାଖରୁ, କ'ଣ କହିବେ? ଏଭଳି ବନ୍ୟା ଆଗରୁ ଦେଖିଥିଲେ କେବେ? ନା, ଏବେ ତ କେବେ ଆମେ ଦେଖିନୁ, ଏଇ ଫାର୍ଷ୍ଟ ଥର ଆମେ ଦେଖିଲୁ। ଏଇ ଏଭଳିଆ ଗରିବ ଲୋକ ସବୁ ଇଏ ଭାରି ପରେଶାନୀ ହେଉଛି, ଆଉ ଏ ଡଙ୍ଗା ଫଙ୍ଗା ବି ତହସିଲଦାର ଇଏ ସବୁ କରିନାହାନ୍ତି କିଛି ଡଙ୍ଗା ଫଙ୍ଗାର ସାହାଯ୍ୟ, ସେ ଗରିବ ଲୋକ ସବୁ ଏଇଭଳି ଆସିକି ଯାଉଛନ୍ତି ବଜାର ଉପରେ। କେତେବେଳେ ପାଣି ଆସିଲା? ଏ ଦୁଇ ଦିନ ହେଲାଣି ଆସିଥିଲା, ସେ କିଛି ଦୁଇ ଦିନ ହେଲାଣି ଆସିଲାଣି, ଲେକିନ୍ କିଛି ଦେଖା ଦର୍ଶନୀ NAC ବାଲାଙ୍କର କେହି ଆସିନାହାନ୍ତି ନା କେ ନା ଆସିନାହାନ୍ତି, ଟୋଟାଲ ଆସିନାହାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏଠି ସିଚୁଏସନ୍ ଅଛି, ଏବଂ ଯେଉଁ କଥା ମଧ୍ୟ ଆପଣ ଶୁଣୁଥିଲେ ଭାଇମାନେ କହୁଛନ୍ତି ଯେ ପୁରା ଏଠି ସ୍ଥିତି ସାଙ୍ଘାତିକ ଅଛି। ଲୋକମାନେ ପ୍ରାୟ 5 କିଲୋମିଟର ତାଙ୍କୁ ଏଇ ଟ୍ୟୁବ୍ ସାହାଯ୍ୟରେ ଆସିବାକୁ ପଡ଼ୁଛି, ଟ୍ୟୁବ୍ ହିଁ ଏକମାତ୍ର ଭରସା। ଯଦି ଟ୍ୟୁବ୍ ଲିକ୍ ହୋଇଯାଏ, କେଉଁଠି କଣ୍ଟା ବାଜି କିମ୍ବା କୌଣସି ଦୁର୍ଘଟଣା ବଶତଃ ଟ୍ୟୁବ୍ ଲିକ୍ ହୋଇଯାଏ, ତାହେଲେ ଜୀବନ ମଧ୍ୟ ଚାଲିଯିବାର ଭୟ ରହିଛି। ଏଭଳି ପରିସ୍ଥିତିରେ ନିଜ ପରିବାର ପାଇଁ, ନିଜ ପିଲାଛୁଆଙ୍କ ପାଇଁ ସେମାନେ ଏମିତି ମାଇଲ ମାଇଲ ଦୂର ପାଣି ଭିତରେ ଟ୍ୟୁବ୍ ସାହାଯ୍ୟରେ ଆସୁଛନ୍ତି, ମାର୍କେଟିଂ କରୁଛନ୍ତି, କିଛି ଔଷଧ, କିଛି ଚୁଡ଼ା, କିଛି ଗୁଡ଼ ଏବଂ ଆଳୁ ପିଆଜ ଧରି ସେମାନେ ଯାଉଛନ୍ତି। ଗୋଟିଏ ଦିନ ଚଳୁଛି, କାରଣ ଅଧିକ ସାମଗ୍ରୀ ନେଇ ଯାଇ ହେବନି, କାରଣ ଟ୍ୟୁବ୍ ସାହାଯ୍ୟରେ ସେମାନେ ଯେହେତୁ ଆସିଛନ୍ତି, ଅଧିକ ସାମଗ୍ରୀ ନେଇଗଲେ ହୁଏତ ଟ୍ୟୁବ୍ ବୁଡ଼ିଯିବାର ମଧ୍ୟ ଭୟ ରହିଛି। ଏଭଳି ସ୍ଥିତିରେ ଜୀବନ ଗୋଟିଏ ପ୍ରକାର ବାଜି ଲାଗିଛି, ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଠାରେ ପହଞ୍ଚୁଛି, କେବେ ନନ୍ଦୀପୁରବାସୀଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେଉଛି ଏବଂ ସେମାନଙ୍କୁ ସରକାରୀ ସହାୟତା ମିଳୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ଦିବ୍ୟତୀ ମହାନ୍ତି, ଅର୍ଗସ୍ ନ୍ୟୁଜ୍।